हत्या मामलें गिरफ हेले बिजेडी नेता छत्तीसगढ़ तपकेरा अंचल जन युवक को पथर थी चुपिकिना हत्या करवा मामला थी बिजेडी दुई नेता गिरफ होती। सुंदरगढ़ विजु युव जनता दल जिला संपादक जयदेव बारिक और तांकर सान भाई दिलीप बारिक गिरफ होती। बाबद सूचना लगी सुंदरगढ़ आम प्रतिनिधि सगर पट्टनायक आम संगे फोनलाइन में जोड़ी होती। सगर आम सब देखीचु कि बिजेडी नेता कर्मी मैंने आईन तार बाटे जावा कहसन आजके पूरा साधु बोली देखे उठसन किंतु एबे गुटे जेन खबर सामना के आउचे कि जनकर जीवन नेबा के भी नहीं पछे दुई बिजेडी नेता जेन माने आज गिरफ हेछ। निश्चित भाव अनु जहाँ की चांचल्य सृष्टि करिछे तलसरा कौन सुंदरगढ़ कौन दी अंचल रे एवं जेहेतु सामान्य माने बिहार के छत्तीसगढ़ अंचल के एवं सेठारे सामान्य जेन झगड़ा हेतिला सेतिरे ସେମାନେ ରାଗି ଯାଇକିନା ଜଣକେ ପଥରରେ ଛେଚିକିନା ନିର୍ମମ ଭାବେ ହତ୍ୟା କରିଥିଲେ ଏବଂ ସେଠାରୁ ସେମାନେ ଫେରାର ହେଇଯାଇଥିଲେ ଏବଂ ଧୀରେ ବର୍ତ୍ତମାନ ଯେତେବେଳେ ପୋଲିସ ତାର ତଦନ୍ତ କରୁଛେ ଏଥିରେ ଦୁଇ ବିଜେଡି ନେତାଙ୍କ ସମେତ ଅନ୍ୟମାନଙ୍କର ବି ତାଙ୍କର ବି ଇନଭଲ୍ଭମେଣ୍ଟ ଥିବାର ଯାହା ଜଣାପଡ଼ିଛି ଏବଂ ଅନ୍ୟ କିଛି ବିଜେଡି ନେତାମାନଙ୍କେ ମଧ୍ୟ ବର୍ତ୍ତମାନ ଛତିଶଗଡ଼ ପୋଲିସ ସୁନ୍ଦରଗଡ଼ ପୋଲିସ ସହିତ ଯୋଗାଯୋଗ କରିକିନା ତାଙ୍କର ତଲାସ ଚାଲିଛେ ଏବଂ ସୁନ୍ଦରଗଡ଼ରେ ଯେନ୍ ଯାହା ଜଣାପଡ଼ୁଛେ ପୋଲିସ ଯାହା ସୂଚନା ଦଉଛେ ଯେ ସୁନ୍ଦରଗଡ଼ରେ ସୁନ୍ଦରଗଡ଼ ଅଞ୍ଚଳରୁ ଛଅ ଜଣ ଯୁବକ ଯାଇଥିଲେ ଏବଂ ଛଅ ଜଣ ଭିତରୁ ବର୍ତ୍ତମାନ ଦୁଇ ବିଜେଡି ନେତାଙ୍କେ ପୋଲିସ ଗିରଫ କରିଛେ ଏବଂ ଅନ୍ୟ ଚାରି ଜଣଙ୍କର ତଲାସ ବର୍ତ୍ତମାନ ବି ଜାରି ରହିଛେ ଯାହା ପୋଲିସ ସୂଚନା ଦେଉଛେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହଉଛେ ଯେନ୍ମାନେ କି ବିଜେଡିର ଜିଲ୍ଲାରେ ବଡ଼ ବଡ଼ ପଦବୀରେ ଅଛନ୍, ବଡ଼ ବଡ଼ ନେତାଙ୍କ ସାଙ୍ଗେ ସେମାନଙ୍କର ଉଠା ବସା ଅଛେ, ସେମାନେ କେନ୍ତା ଇ ପ୍ରକାର କାର୍ଯ୍ୟ କଲେ ଇ ନେଇକିନା ଲୋକଙ୍କର ମଧ୍ୟରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛେ। ସାଗର ଆପଣ ଯେନ୍ତା କହୁଥିଲେ କି ସେମାନେ ଗୋଟେ ବଡ଼ ବଡ଼ ପଦବୀରେ ଅଛନ୍, ଆମେ ଭିଜୁଆଲରେ ଦେଖୁଛୁ ହେଉଛି ବିଧାୟକ ବିଜେଡି ବିଧାୟକ ଶାରଦାଙ୍କ ସାଙ୍ଗେ ତାଙ୍କର ଫଟୋ ବି ଭାଇରାଲ ହେଉଛେ ଆଉ ସେ ଏବେ ମନ୍ତ୍ରୀ ବି ଅଛନ୍ ଶାରଦା, କିନ୍ତୁ ସେଇ ଏତିକି ସାହସ କେନୁ ପାଉଛନ୍? ବିଜେଡି ହିଁ ଏତିକି ସାହସ ଦଉଛେ ଆମେ କହିପାରମା? ନିଶ୍ଚିତ ଭାବରେ ଶାରଦା ନାୟକ ଏବଂ ତାଙ୍କର ଚେଲା ଚାମୁଣ୍ଡା ଯାହା ବି ଅଛନ୍, ତାଙ୍କର ଯେନ୍ ଗତିବିଧି ଯାହା ସୁନ୍ଦରଗଡ଼ ଜିଲ୍ଲାରେ ସବୁବେଳେ ପ୍ରଶ୍ନ ସୃଷ୍ଟି କରୁଛେ, କେତେବେଳେ ସେମାନେ ବିଭିନ୍ନ ଫଙ୍କସନରେ ଯାଇକିନା ହଜାର ହଜାର ଟଙ୍କା ପାଞ୍ଚଶହ ଟଙ୍କା ବଣ୍ଡଲ ଉଡ଼ଉଛନ୍, ତ କେତେବେଳେ ଯାଇକିନା ଷ୍ଟେଜରେ ମେ ହୁଁ ଡନ୍ କହିକିନା ଡ୍ୟାନ୍ସ କରୁଛନ୍, ଆଉ କେତେବେଳେ ତାଙ୍କର ନା କିଛି ଶାରଦା ନାୟକ ଖୁଦ୍ ଯେତେବେଳେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ଯାଇକିନା ବିନା ତାଙ୍କ ସ୍ୱାସ୍ଥ୍ୟ କର୍ମୀ ମାନେ ଜଣେ ଡାକ୍ତର କାର୍ଯ୍ୟ କରୁଛନ୍, ସେ ଇଞ୍ଜେକ୍ସନ୍ ମଧ୍ୟ ଦଉଛନ୍, ତ ଇ ପ୍ରକାର ଯେନ୍ ଚଲେଇଛନ୍ ମନମାନି ଚଲେଇଛନ୍, ଯାହାକି ଶାରଦା ନାୟକ ଯେତେବେଳେ ମନ୍ତ୍ରୀ ପଦ ପାଇଲା ପରେ ଇ ପ୍ରକାର ଗତିବିଧି ବଢି ଯାଇଛେ, ତାଙ୍କର ସମର୍ଥକ ମାନଙ୍କର ମଧ୍ୟ ଯାହା ଦେଖବାର ଲାଗି ମିଳୁଛେ ଦୁଃସାହସ ମଧ୍ୟ ବଢି ବଢି ଯାଇଛେ, ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ କରୁଛନ୍, ଏବଂ ବର୍ତ୍ତମାନ ଯେନ୍ଟାକି ଗୋଟେ ବଡ଼ ଉଦାହରଣ ଲୋକମାନଙ୍କର ସାମ୍ନାକେ ଆସିଛି ଯେ ଛତିଶଗଡ଼ ଅଞ୍ଚଳରେ ଯାଇକିନା ସେମାନେ ମର୍ଡର କରୁଛନ୍ ଏବଂ ସେଠାରୁ ସେମାନେ ଫେରାର ହେଇଯାଉଛନ୍ ତାଙ୍କର ଯେନ୍ଟାକି ଏବଂ ଦୀର୍ଘ ମାସ ପରେ ଏପ୍ରିଲ ମାସେ ଏ ମର୍ଡର ହେଇଥିଲା ଏବଂ ଛତିଶଗଡ଼ ପୋଲିସ ତାର ତଦନ୍ତ କରିକିନା ଯେତେବେଳେ ବର୍ତ୍ତମାନ ସେମାନଙ୍କେ ଗିରଫ କରୁଛେ ଯାଇକିନା ଲୋକେ ଏଇ ବିଷୟରେ ଜାଣିପାରୁଛନ୍, ତ ନିହାତି ଭାବରେ ଯେନ୍ ବିଜେଡିର ଗୁଣ୍ଡା ରାଜ ରହିଛେ ତାର ପର୍ଦ୍ଦାଫାସ ହଉଛେ ଧୀରେ ଧୀରେ ଏବଂ ଲୋକମାନଙ୍କର ସାମ୍ନାକେ ଆସୁଛେ, ବିଜେଡିର ବିଜେଡି ନେତାମାନଙ୍କର ଅସଲ ଚେହେରା ଲୋକମାନଙ୍କ ସାମ୍ନାକେ ଆସୁଛେ। ଆପଣ ଯେନ୍ତା ଶୁଣୁଥିଲେ ସୁନ୍ଦରଗଡ଼ ପ୍ରତିନିଧି ସାଗର ପଟ୍ଟନାୟକ ଯାହା କହୁଥିଲେ କି ବିଜେଡି ସବୁବେଳେ ଆଇନ ତାର ବାଟେ ଯିବାକେ କହୁଥିବାର ବେଳେ ତାଙ୍କର କର୍ମୀମାନେ ହିଁ ଆଇନକେ ନାଇଁ ମାନବାର। ବହୁତ ବହୁତ ଧନ୍ୟବାଦ ସାଗର ଆପଣଙ୍କର ସୂଚନା ଲାଗି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।